हाय फ्रेंड्स, जय भोलेनाथ। तो एबे तो ब्लॉग स्टार्ट कर टाइम है 12:30 आज सकाल पाखर मूड ना भिडियो करने देह भल ना से लगी। ଏବେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମର ଆଜି ଭାତ ଡାଲି କୋବି ଭଜା ବାଇଗଣ ଭଜା ଆଉ ଧନିଆ ଚଟଣି ହେଇଥିଲା। ଏଠି ମାଆ ବସିକି ଖାଉଛି, ମୁଁ ତା ପାଖରେ ବସିକି ଖାଉଛି। ଲଞ୍ଚ ସାରି ଏବେ ଯାଇଥିଲି ମୁଁ ମୋ ବାଡ଼ିକୁ ପରିବା ତୋଳିବା ପାଇଁ। ବେଶୀ ତ ପରିବା ହେଇନଥିଲା, ବହୁତ ଖୋଜିଲା ପରେ ମୋତେ ମିଳିଲା। ଆଉ ସେଇଟା କ'ଣ ବିନ୍ସ ଆଉ କୋବି ଓଲକୋବି। ଆମ ବାଡ଼ିରେ ସବୁ ପ୍ରକାର ପରିବା ତ ବେଶୀ ଲଗା ହେଇନି, ଟିକେ ଟିକେ। ଆମେ 2 ଜଣ ଲୋକ ନା, ତ ଏତେ କ'ଣ ଖାଇବୁ, ସେଥିପାଇଁ ଅଳ୍ପ ଅଳ୍ପ ପରିବା ଲଗା ହେଇଛି। ତଥାପି ବିନ୍ସ ବାଇଗଣ ବୋଇତାଳୁ ଆଉ ସବୁ ପ୍ରକାର କୋବି ଏମିତି ସବୁ ପ୍ରାୟ ଟିକେ ଟିକେ ଅଳ୍ପ ଅଳ୍ପ ଧନିଆ ପତ୍ର ଏମିତି ସବୁ କିଛି ଅଳ୍ପ ଅଳ୍ପ ଲଗା ହେଇଛି। ଗାଜର ଫାଜର ତ ଏଇଟା ହେଲା ଆମ ବାଡ଼ି। ଏବେ ମୁଁ ବାଡ଼ିରୁ ଆସିକି ଜଷ୍ଟ ଭାବିଥିଲି ବୁଲିବାକୁ ଯିବି, କାଲି କହିଥିଲି ଗାଁ ଦେଖେଇବି ବୋଲି, କିନ୍ତୁ ଏତେ ଜୋରରେ ଜ୍ୱର ମୋତେ ଆସିଗଲାଣି, ଥଣ୍ଡା ଜ୍ୱର ସବୁ ଆସିଗଲାଣି। ହଠାତ୍ କ'ଣ ହେଲା କେଜାଣି, ଦେହ ଖରାପ ହେଇଗଲାଣି। ଆଉ କିଛି ବି କରିପାରିବିନି, ଭିଡ଼ିଓ ଆଉ କିଛି କରିପାରିବିନି, କାହିଁକିନା ଦେହ ବହୁତ ଖରାପ ଲାଗିଲାଣି। ଆଉ ବୁଲିବାକୁ ବି ଯାଇପାରିବିନି, ଇଚ୍ଛା ନାହିଁ। ଏବେ ବାସ୍ ଶୋଇବି ଖାଲି। ରହୁଛି। ଜୟ ଜଗନ୍ନାଥ। କିପ୍ ସ୍ମାଇଲ୍, ସ୍ପ୍ରେଡ୍ ସ୍ମାଇଲ୍।